ପଞ୍ଚୁକ ଆସିଲା, ଶୀତ ନାହିଁ। 32 ଡିଗ୍ରୀ ଉପରେ 13ଟି ସରର ପାରଦ, 14 ଯାଏ ସ୍ୱାଭାବିକଠୁ ଅଧିକ ତାପମାତ୍ରା। ପଞ୍ଚୁକ ଆସିଲେ ସକାଳୁ ଉଠି ଗାଧୋଇବା ଆଦି କାର୍ଯ୍ୟ କଲାବେଳକୁ ପ୍ରବଳ ଶୀତ ଲାଗେ, ହେଲେ ଏବେ ବି ଅତିକ୍ରମ ଦେଖିବାକୁ ମିଳିଛି। ହଜି ଯାଇଛି ଶୀତ, ପଞ୍ଚୁକ ଆସିଲା ଆସିଲା ନାହିଁ ଶୀତ। ରବିବାର ରାଜ୍ୟର 13ଟି ସହରର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ସେଲସିୟସ ଉପରେ ରହିଛି। ବାରଣାକ୍ଷମଣ୍ଡିର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠୁ ଅଧିକ ତାପମାତ୍ରା ରହିବ। କେବଳ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ରହିବ। ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 35ରୁ 34 ଡିଗ୍ରୀ ସେଲସିୟସ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ସୋଆ ଜଳବାୟୁ ଓ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଏବେ ଓଡ଼ିଶାର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ କମ୍ ରହିଛି। ପୂର୍ବ ଦିଗରୁ ସ୍ଥଳପାଗ ଆଡ଼କୁ ବହୁଥିବା ପବନର ବେଗ କମ୍ ରହିଛି, ତେଣୁ ଶୀତ କମିଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ପାଗ ରହିବ। ସୋମବାର ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। କାଁ ବା ଗୋଟିଏ କିମ୍ବା 2ଟି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ଡକ୍ଟର ସାହୁ ପୂର୍ବାନୁମାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।